କ'ଣ ଦେଖି ଝିଅକୁ ବୋହୂ କଲେ ଘର ଉଜ୍ଜଳ ହୋଇଥାଏ? ଏହିସବୁ ଗୁଣ ଦେଖି ଝିଅକୁ ବୋହୂ କଲେ ଘର ଉଜ୍ଜଳ ହୁଏ। ଘରକୁ ଗୋଟିଏ ବୋହୂ ଆଣିବା ଆଗରୁ ଏହିସବୁ କଥା ପ୍ରତି ନିଶ୍ଚିନ୍ତ ଧ୍ୟାନ ଦିଅନ୍ତୁ, କାହିଁକି ନା ଗୋଟିଏ ସେହି ଝିଅ ବିବାହ ପରେ ଆପଣଙ୍କ ଘରର ଜଣେ ମୁଖ୍ୟ ସଦସ୍ୟ ହୋଇଥାଏ। ତା ସହ କିଛି ନୂତନ ସମ୍ପର୍କ ଯୋଡ଼ି ହୋଇଯାଏ। କାହାର ସ୍ତ୍ରୀ ତ କାହାର ବୋହୂ, ଏଭଳି ଅନେକ ସମ୍ପର୍କ ଗଢ଼ି ଉଠେ ସେହି ନୂତନ ଝିଅ ସହ। ସେଥିପାଇଁ ଗୋଟିଏ ଝିଅକୁ ବୋହୂ କରିବା ଆଗରୁ ଏହିସବୁ କଥାକୁ ନିଶ୍ଚିନ୍ତ ଧ୍ୟାନ ଦିଅନ୍ତୁ: ତାହାର ଶିକ୍ଷା, ବୈଭବ ଓ ବଢ଼ିଥିବା ପରିବେଶ ଆଦିକୁ। 1, ଶିକ୍ଷା। ପ୍ରଥମେ ଶିକ୍ଷା। ଶିକ୍ଷା ଉପରେ ଗୁରୁତ୍ୱ ଦିଅନ୍ତୁ, କାରଣ ନାରୀର ଶିକ୍ଷା ପିଲାମାନଙ୍କୁ ମଣିଷ କରିବାରେ ସାହାଯ୍ୟ କରିଥାଏ। 2, ପରିବେଶ। ପରିବେଶ ଓ ସଂସ୍କାର। ଯେଉଁ ପିଲାଙ୍କୁ ବୋହୂ କରି ଆଣିବେ, ପ୍ରଥମେ ଆପଣ ସେହି ଘରର ପରିବେଶ ଓ ସଂସ୍କାର ଭଲ ଭାବରେ ପରୀକ୍ଷା କରନ୍ତୁ। ଗରିବ ଘରର ଝିଅ କିମ୍ବା ଧନୀ ଘରର ଝିଅ ହେଉ, ଯଦି ସେହି ଘରର ସଂସ୍କାର ଓ ପରିବେଶ ଠିକ୍ ନୁହେଁ, ସେହି ଘରୁ ଝିଅ ଆଣିବା ଠିକ୍ ନୁହେଁ। 3, ଧନ ସମ୍ପତ୍ତି। ଧନ ସମ୍ପତ୍ତି। ଅଧିକ ଧନ ସମ୍ପତ୍ତି ଲୋଭରେ କୌଣସି ଝିଅଙ୍କୁ ବୋହୂ କରି ଆଣିଲେ ଆପଣ ନିଶ୍ଚିନ୍ତ କ୍ଷତିରେ ପଡ଼ିବାର ସମ୍ଭାବନା ଅଛି। 4, ଚାଲିଚଳନ ଓ ବ୍ୟବହାର। ଝିଅର ଚାଲିଚଳନ ଓ ବ୍ୟବହାର ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ। 5, ଝିଅର କୌଣସି ଅଭିଯୋଗ। ଆବଶ୍ୟକ ସ୍ଥଳେ ଯଦି ଝିଅର କୌଣସି ଅଭିଯୋଗ ଅଛି, ଏଥିପାଇଁ ଝିଅ ସହିତ ଖୋଲାଖୋଲି କଥା ହୁଅନ୍ତୁ। ଝିଅଟିଏ ବଡ଼ ହୋଇଗଲେ ସେ ନିଜର ସ୍ୱାଧୀନତା ସହିତ ବଞ୍ଚିବାକୁ ଚାହେଁ। ଏଣୁ ଝିଅ ସହିତ ସିଧା ସିଧା କଥା ହେଲେ କିଛି କ୍ଷତି ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।